ପ୍ରଥମେ କ୍ଲିପ୍ କେତେ ନେବା ଆଜ୍ଞା କ୍ଲିପ୍ କେତେ ସେ ଇସେ ଟୁଟ୍ପାତ ଇସା ଟୁଟ୍ପାତ ଇସା ଟୁଟ୍ପାତ ଗର୍ଦି କକାଇ ଇସା ଆତ ଟୁଟୁ ଟୁଟୁ ନମେ ରହି ବିମରା ଟୁଟୁ ଟୁଟୁ କ୍ଲିପ୍ କା କ୍ଲିପ୍ କା କ୍ଲିପ୍ କ୍ଲିପ୍ କା କ୍ଲିପ୍ କା ରହିଆ ଏ ଦିଶ ଲେଖା ତାପରେ ନା ଗୀତ ରେଙ୍ଗା ଆଏ ମଧ୍ୟ କେଲି ତାନି ଅତାମ ଗେମ୍ ବା ଅତାମ ବାଲିଗୁଡ ତାମ ବାଲିଗୁଡ ଗେ ଭାରତ ବାହାରି ତାନ ଯାଇକି କଟକ ଆତେ କଟକ ଅତେ କଟକ ଆତେ ରି ବେଡ଼ ତା ରି ବେଡ଼ ତା ନେ କତେ କାନି ନେ ଗାଁ ଯାଏ ମେସେ ଯାଇକି ଇଜ ତାତେ ତା ସିଧା ନିମ୍ବ କକ୍ଚା କକ୍ଚା ନେ ଏଜ ଗସ୍ତେ ଯାଇକି ପିଟ ତିସେ ନେ ଗୁଲେ ତିସେ ସିଧା ପଟେ ବେଡ଼େ କା ରୋଜ ଆମାସେ ରୋଜ ଆମାସେ ଯାଇକି ବା 15 ଦିନ ରହିବା କାତେ କ୍ୟାଁ ଚାହତେ ଯାଉ ଭାରତ ବାହାରି ତାନ ଯାଇକି ହିନ୍ଦୀ କଥା କଥା ଇଜ ବାଜନା ଅତେ ଯାଆନ୍ତି ଆମସ ଆଜ୍ଞା ବନ୍ଦେ ସିଆତେ ବାର କମସ ମା ଖ୍ରୀଷ୍ଟାନ ଆଲୁ ଖ୍ରୀଷ୍ଟାନ ଗତାନ ଖ୍ରୀଷ୍ଟାନ ଆସେ ପଚାଶ ହଜାର ଟଙ୍କା ଗା ଖର୍ଚ୍ଚ ବିତେ ମେଡ଼ିକାଲ ନେ ଯିବା ତ ମୁଁ ବିଏ ରହେ ରହେ ନେ ବେ ଝାଡା ଜନ ସାତେ ଜନ ବିସ୍ପି ଜାତି ଗୋ ଝାଡା ରି ବେଡି ଝାଡା ସେ ଲାଗେ ନାଟା କଜୁ କଲା ପାଟିଲି ତାନି ରି ବେଡି ଝାଡା ସେ ପାଣି ପାଇଁ ବହୁତ ଅସୁବିଧା ହେଉଛେ ନାଲ ପୋଖରୀ ପାଣି ଖାଇକିରି ଆମେ ବେଶୀ ରୋଗରେ ପଡ଼ୁଛନ୍ ରାସ୍ତାଘାଟ ବି ଆମର ଭଲ ନାହିଁ ଆସବା ଯିବାକେ ବହୁତ ଅସୁବିଧା ହେଉଛେ ବର୍ଷା ଦିନ ଆଉ ପିଲା ମାଆ ମାନେ କି ଦେହ ପାଇଁ ଅସୁବିଧା ହେଲେ ଆଉ ମେଡ଼ିକାଲ ଯିବାକେ ବି ସୁବିଧା ହେଉନି ସେଥିପାଇଁ ବହୁତ ଅସୁବିଧା ହେଉଛି ନାଲ ପାଣି ମାନେ ପିଇବା ଗାଧୁଆରୁ ବହୁତ ରୋଗରେ ସମସ୍ତେ ପଡ଼ିକରି ଆମର ଗାଁ ବେଶୀ ମୃତ୍ୟୁରେ ଯିବାକୁ ଚାହୁଁଛୁ କେମିତି କରି ସେ ଔଷଧ ପାଣି ପିଉଛୁ ଔଷଧ ପାଣି ପିଇବା ପାଇଁ ଗୋଟେ ଆମେ ଆଶା ରଖିଛୁ ୱାଟର ବର୍ନ ଡିଜିଜ୍ ହେ ମେନଲି ଟାଇଫଏଡ୍ ହେ ଓ କମ୍ କର ସକତେ ହେ ପାନି କା ବେମାର ରହେବା ଓ ସୋର୍ସ କା ଚେଞ୍ଜ କରନା ଜରୁରତ ହେ ଓ ସୋର୍ସ ମତଲବ ଟ୍ୟୁବୱେଲ ସବସେ ଅଚ୍ଛା ହେ ମା ଆମର ଅଧିକାର କଣ ଜାଣିଛ ଆଜ୍ଞା ମା ଦେ ଅଧିକାର ଇନାର ମାନେ ପୁଞ୍ଜାଞ୍ଜି କେ ନା ମା ଦେ ଅଧିକାର ବିଷୟରେ ନାନାର ମାନେ ଯାଇ ପୁଞ୍ଜାମାଞ୍ଜି ଆଉ ଏଇ ପାରାପଦର ଗ୍ରାମରେ ଦୀର୍ଘ 15 ବର୍ଷ ଆଗରେ ନଳକୂପ ଦିଆହେଇଛି ଆଉ ସେଇ ନଳକୂପ ବର୍ଷେ 2 ବର୍ଷ ପରେ ବାରମ୍ବାର ଖରାପ ହେଉଛି ପୁଣି ମୌଖିକ ଭାବରେ 4-5 ଥର ପଞ୍ଚାୟତକୁ ଯାଇକିରି ମରାମତି କରିବା ନିମନ୍ତେ କହିଲେ ସେମାନେ କରିଦେଉନାହାନ୍ତି ଫଳରେ ଆମେ ଗାଁରେ ଏକାଠି ହୋଇ ଗୋଟେ ମିଟିଂ କଲୁ ମିଟିଂ କରିବା ପରେ ଆମେ ନିଷ୍ପତ୍ତି କଲୁ ଯାହାକି ଆମେ ଏଇ ମୌଖିକ ଭାବରେ କଥା କହି କାର୍ଯ୍ୟ ହାସଲ ହେବ ନାହିଁ ତେଣୁ ଆମେ ଏକାଠି ହୋଇ ଗୋଟେ ଆପ୍ଲିକେସନ୍ ଲେଖିବା ଆଉ ସମସ୍ତେ ସିଗ୍ନେଚର୍ କରିବା ଆଉ ବାଲିଗୁଡ଼ା ବ୍ଲକକୁ ଯାଇ ଆର୍ଡବ୍ଲ୍ୟୁଏସ୍ଏସ୍କୁ ଆମେ ଆମର ଆପତ୍ତି ଅଭିଯୋଗ କରିବା ସେ କାଗଜ ଦେବାରୁ ସେମାନେ ଆସିକରି ଆମର ନଳକୂପ ମରାମତି କରିଦେଲେ ଆଉ ନାଇଁ ଏମିତି ଆପତ୍ତି ଅଭିଯୋଗ ଦ୍ୱାରା ଆମର ଅଧିକାରରେ ଆମେ ପାଇପାରୁଅଛୁ ଏହା ଆମେ ଜାଣିଲୁ ଏହା ଜାଣିବାରୁ ଆମେ ଆଉ ଗୋଟେ ଏକ ନଳକୂପ ନୂଆରେ ନିର୍ମାଣ କରିବା ନିମନ୍ତେ ଆମେ ଗୋଟେ ଆପ୍ଲିକେସନ୍ ଲେଖିକିରି ଦେଲୁ ଆପ୍ଲିକେସନ୍ ଲେଖିକିରି ଦେବାରୁ ଆଉ ସେଇଟା ମଧ୍ୟ ଆମର ବର୍ତ୍ତମାନକୁ ସକ୍ସେସଫୁଲ୍ ହେଇଛି ଆଉ ନୂଆ ନଳକୂପ ଗୋଟେ ଆସିଅଛି ପୁଣି ସେଇଟା ହ୍ୟାଣ୍ଡେଲ୍ ଫିଟିଂ ହେଇନାହିଁ ଆଉ ଏହି କାମ ଆମର ଏପର୍ଯ୍ୟନ୍ତ ଏକତ୍ରିତ ହେଇ ଏକାଠି ହେଇ ଗାଁର ସମସ୍ତ କିଛି ଅଧିକାର ପାଇବା ନିମନ୍ତେ ଅଗ୍ରସରରେ ଚାଲୁ ରହିଅଛି
कंधमाल डिस्ट्रिक्ट में पानी का बहुत प्रॉब्लम है। जैसे जैसे सिस्टम इम्प्रूवाइज हो रहा है तो हम गांव में दो तीन ट्यूबवेल नहीं तो वाटर सप्लाई नहीं तो सैनिटरी वेल हम प्रोवाइड कर रहे हैं। नौ बच्चों पानी पी कर बहुत सुस्थ रहे हो আর পয়সা পত্র বি আগে মেডিকাল খরচা হচ্ছিল এবে নাই খরচা বর্চা বি কম হচ্ছে বহু গরিব লোক এই গাঁরে অছু আমি আমার জীবিকা সুরক্ষা মঞ্চ তরফ এক কমিটি গড়ি আমি সমস্ত একাঠি হয়ে এ তরফ টিকে সুবিধা পাইপার্ছু।